ଆଉ ସାର୍ କୁଆଡ଼େ ଯାଇଥିଲେ? ଏ ଟିକେ ବଜାର ଆଡ଼େ ଯାଇଥିଲି ବୁଲିବା ପାଇଁ। ଆରେ ଲକଡାଉନ୍ ଚାଲିଛି ପରା। ଲକଡାଉନ୍ ବୋଇଲେ ମାତ୍ର ଜଗିଛନ୍ତି ପୋଲିସ। ଲକଡାଉନ୍ରେ ଚାରିଆଡ଼େ ପୋଲିସକୁ ମାତ୍ର ମାନିବାକୁ ପଡ଼ିବ। ଧନ୍ୟବାଦ ଆମର ଓଡ଼ିଶା ପୋଲିସ ଛକ ଛକରେ ଜଗିଛନ୍ତି। ଆଉ ଧନୀ ଦରିଦ୍ର ଗରିବ ବଡ଼ ଲୋକ ସାନ ଲୋକ ପିଅନ ଏମିତି କିଛି ନାହିଁ। ସମସ୍ତଙ୍କୁ ମାତ୍ର ରେସପେକ୍ଟ ଦେଇକିରି ପୋଲିସ ବୁଝାଉଛନ୍ତି ମାତ୍ର। ଆଉ ଲକଡାଉନ୍ ବିଷୟରେ କହୁଛନ୍ତି ବଡ଼ ମାନିବାକୁ ପଡ଼ିବ ପୋଲିସ ବୋଲେ। ଆଇ ଲାଇକ୍ ପୋଲିସ। ନାଇଁ କିଛି କହିଲେନି କି ଲକଡାଉନରେ ବାହାରେ ବୁଲୁଛ? ମତେ କିଛି କହିବେ? ମୁଁ ଗଲାରୁ ମତେ ପଚାରିଲେ କୁଆଡ଼େ ଆଜ୍ଞା ପଚାରିଲେ ରେସପେକ୍ଟ ଦେଲେ ବୋଲେ କୁଆଡ଼େ ବୁଲୁଛ? ମୁଁ ନାଇଁ ମାର୍କେଟ ଆଇଛି ଆଜ୍ଞା ଟିକେ ବଜାର ବୁଲିକି ପଳେଇଲାରୁ ବେଶୀ ରେସପେକ୍ଟ ଦେଲେ ମାତ୍ର। କହିଲେ ଏମିତି ବୁଲନ୍ତୁନି ଆଜ୍ଞା ବହୁତ ବୁଝେଇଲେ। ଆଉ ବୁଝିଗଲି ମୁଁ ଆଉ ଘରକୁ ପଳାଇଲେ ଆସୁଛି। ହଁ ବାଏ ଯା ଚାଲନ୍ତୁ ଆସୁଛୁ। ଆରେ ସାର୍ କଣ ହେଇଛି ପିଠିରେ? ପୋଲିସ ବୁଝେଇଲେ ତ ବୁଝିଗଲି।